ଆଜିର ଗଳ୍ପର ଶୀର୍ଷକ ନୂତନ ବର୍ଷ। ମଧ୍ୟରାତ୍ରିର ଥଣ୍ଡା ସୁଲସୁଲିଆ ପବନ ମଧ୍ୟରେ ମୀରା ଗତ ବର୍ଷର ଅସମ୍ପାଦିତ କାର୍ଯ୍ୟର ତାଲିକାଟିକୁ ଆଖି ପକାଉଥିଲେ। ଅଧିକାଂଶ ବାକ୍ସ ଏ ପର୍ଯ୍ୟନ୍ତ ଖାଲି ଥିଲା। ଗତ ବର୍ଷର 5ଟା ସଂକଳ୍ପକୁ ପୁନର୍ନିରୀକ୍ଷଣ କରିବାରେ ଲାଗିଥିଲେ। ଓଜନ ହ୍ରାସ କରିବି, ଶୋଇବା ସମୟରେ 15 ମିନିଟ୍ କୌଣସି ଏକ ବହି ଅଧ୍ୟୟନ କରିବି, ପ୍ରତି ମାସରେ କୌଣସି ଏକ ସମ୍ପର୍କର ଘରକୁ ବୁଲିଯିବି। ଏମିତି ଅଧୁରା କାର୍ଯ୍ୟର ଖାଲି ବକ୍ସ ଏକ ଛୋଟ ଅଭିଯୋଗ ପରି ମନେ ହେଉଥିଲା। ମଧ୍ୟରାତ୍ରି ହେବାକୁ ପ୍ରାୟ 10 ମିନିଟ୍ ଥିଲା ଓ ମୀରାର ଛୋଟ ଭାଇ ଛାତକୁ ଆସି କହିଲା, ଦିଦି ପ୍ରାୟ 12ଟା, ଆସ, ସମସ୍ତେ ଅପେକ୍ଷା କରିଛନ୍ତି। ଏପର୍ଯ୍ୟନ୍ତ ଶୀତୁଆ ପବନରେ ମୀରାଙ୍କ ଗାଲ ଲାଲ ହୋଇଯାଇଥିଲା। ମୀରା ଧୀରେ କହିଲେ, ଯାଅ ଭାଇ, ମୁଁ ପରେ ଆସିବି। ଭାଇ ମୀରାର ହାତରେ ଥିବା ଲିଷ୍ଟଟିକୁ ଦେଖି ବିରକ୍ତ ଭାବରେ କହିଲେ, ପୁଣି ଦିଦି ତୁମେ ଏହା କରୁଛ? ତୁମେ ପ୍ରତି ନୂଆବର୍ଷରେ ଏପରି ଲିଷ୍ଟକୁ ନେଇ ଖରାପ ଅନୁଭବ କର ଓ ତାପରେ ବି ପୁଣି ଏକ ନୂଆ ଲିଷ୍ଟ ଆସନ୍ତା ନୂଆବର୍ଷ ପାଇଁ ଲେଖି ନେଉଛ। ମୀରା ଉତ୍ତର ଦେଲେ, ଏହା ଏତେ ସରଳ ନୁହଁରେ ଭାଇ। ମୁଁ ନିଜକୁ ପରିବର୍ତ୍ତନ କରିବାକୁ ଚାହୁଁଥିଲି। ଭାଇର ପ୍ରଶ୍ନ ଥିଲା, ତୁମେ ଚାହୁଁଥିଲ ନା ଏକାଥରେ ସବୁ କିଛି କରିବାକୁ ଚେଷ୍ଟା କରୁଥିଲ? ମୀରାଙ୍କର ଏଥିରେ କୌଣସି ଉତ୍ତର ନଥିଲା। ଭାଇ କହିଲେ, ଏପରି ତାଲିକାଟା ତିଆରି କରି ତୁମେ ନିଜକୁ ପ୍ରତିଶ୍ରୁତି ଦେଉଛ। 1000 ମାଇଲର ଯାତ୍ରା ଗୋଟିଏ ପାଦ ସହିତ ଆରମ୍ଭ ହୁଏ, ପ୍ରତିଶ୍ରୁତି ସହିତ ନୁହେଁ। ଏଥରକ ତୁମେ ସଂକଳ୍ପ ନିଅ, ନୂଆ ଯୋଜନା, ଗୋଟିଏ ଅଭ୍ୟାସ ଓ ଗୋଟିଏ ଧାଡ଼ି। ଏତେ ଛୋଟ ଯେ ଏହାକୁ ନିଜର ଖରାପ ଦିନରେ ମଧ୍ୟ କରିପାରିବ। ମୀରା ଫୁସଫୁସ କରି କହିଲେ, ଯଦି ମୁଁ ଏଥିରେ ବି ବିଫଳ ହୁଏ? ଭାଇଟା ଉତ୍ତର ଦେଲା, ତାହେଲେ କାଲି ପୁଣି ଏକ ନୂତନ ଆରମ୍ଭ। ତୁମର ଏକ ନୂଆ ବର୍ଷର ଆବଶ୍ୟକତା ନାହିଁ, ତୁମକୁ କେବଳ ଏକ ନୂତନ ନିଷ୍ପତ୍ତି ନେବାର ଆବଶ୍ୟକ। ଆତସବାଜି ବାଜା ଦୂରରେ କୌଣସି ସ୍ଥାନରେ ଆରମ୍ଭ ହୋଇଯାଇଥିଲା। ପଡ଼ୋଶୀମାନେ ଚିତ୍କାର କରି ନୂଆବର୍ଷର ଆଗମନର କାଉଣ୍ଟଡାଉନ୍ ଆରମ୍ଭ କରିଦେଇଥିଲେ। ନୂଆବର୍ଷର ଅଭିବାଦନ ଦେବା ପାଇଁ ସେମାନେ ଚାତକ ପରି ଚାହିଁ ରହିଥିଲେ। ଏକ ଲମ୍ବା ନିଶ୍ୱାସ ନେଇ ମୀରା ତାଙ୍କର ନୋଟବୁକ୍ରେ ଲେଖିଲେ, ପ୍ରତ୍ୟେକ ଦିନ ମୁଁ ଗୋଟାଏ ଛୋଟ କାମ କରିବି, ଯାହା ପାଇଁ ମୋର ଭବିଷ୍ୟତ ମୋତେ ଧନ୍ୟବାଦ ଦେବ। ସେ ନିଜ ମନରେ ତର୍କ ଆଣୁଥିଲେ, 1 ଘଣ୍ଟା ବ୍ୟାୟାମ ହୋଇନପାରେ, ହୁଏତ କେବଳ 10 ମିନିଟ୍ ଚାଲିବାଟା, ହୁଏତ ସମ୍ପର୍କୀୟ ଘରକୁ ବୁଲି ଯାଇ ନପାରେ, କିନ୍ତୁ ଫୋନରେ ସମ୍ପର୍କ କରିବି। ଅଗଣାରେ ଗଣନା ଆରମ୍ଭ ହେଲା। 10, 9, 8, ଦୁହେଁ ଏକାଠି ଦୌଡ଼ିଲେ। ଥଣ୍ଡା ପବନ ସେମାନଙ୍କ ମୁହଁ ଉପରେ ଧାଇଁ ଆସୁଥିଲା। ପ୍ରଥମ ଆତିଶବାଜି ରଙ୍ଗୀନ ହେବା ମାତ୍ରେ ମୀରା ଫୋନର କମ୍ପନ ଅନୁଭବ କଲେ। କୌଣସି ବିଜ୍ଞପ୍ତି ନଥିଲା, ନା କାହାର କଲ୍ ଥିଲା। ସେ ଲେଖିଥିବା ଏକ ସରଳ ଧାଡ଼ିର ସଂକଳ୍ପର ସେଇଟା ଏକ ସୂଚନା ଥିଲା। ପ୍ରଥମ ଥର ପାଇଁ ନୂତନ ବର୍ଷ ଏକ ପରୀକ୍ଷା ପରି ଅନୁଭବ ହେଇନଥିଲା, ଯେଉଁଥିରେ ତାଙ୍କୁ ବିଫଳ ହେବାକୁ ପଡ଼ିବ। ଆଲୋକ ଓ ଶବ୍ଦର ଝଡ଼ରେ ମଧ୍ୟରାତ୍ରି ରଙ୍ଗିତ ହେବାରେ ଲାଗିଥିଲା, କିନ୍ତୁ ମୀରାଙ୍କର ନୂଆବର୍ଷ କିଛି ମିନିଟ୍ ପୂର୍ବରୁ ଆରମ୍ଭ ହୋଇଯାଇଥିଲା, ଯେତେବେଳେ ସେ ନିଷ୍ପତ୍ତି ନେଇଥିଲେ ଯେ ଗୋଟିଏ ସଚ୍ଚୋଟ ଓ ଛୋଟ ପଦକ୍ଷେପ ଏକ ସମ୍ପୂର୍ଣ୍ଣ ଅସ୍ପୃଶ୍ୟ ତାଲିକା ଅପେକ୍ଷା ଅଧିକ ଗୁରୁତ୍ୱପୂର୍ଣ୍ଣ।